ଖାଇଛୁ ତୁ କ'ଣ କରିବୁ ଚାଷ କରିବୁ ତ ହଁ ଯା ସେଟା ନେଇକି ଓଇ ଭାଇ ସେଇଟା ଓଇ ହେଇ ପୁରା ଓ ସେଇଟା ହଁ ଧରିକି ଆସ ହଁ ଧରିକି ହଁ ନେଇକି ଆସୁନୁ ଏଠି କାଣା ହଁ ଦେଖିବା ୟେସ୍ ଚାଲ ୟେସ୍ ହଁ ଜେଜେମା ଦେଇଦେ ନା ମାରିବ ପଳେଆ କୋଉଠି ଯିବା କୋଉଠି ଆଉଥରେ କହିଲୁ ଇଆଡ଼ ନା ଜେଜେମାର ସରୁ ଆମେ ସାଙ୍ଗରେ ଯିବାନି ହଁ ଏକା କେମିତି ଯିବୁ କିଏ ଆସିଲା କାଇଁ ମାମା ଏଟା କି ଚାଲେ ବେଶୀ ଷ୍ଟାଇଲ ମାରୁଛୁ କି ତୁ ପଳେଇ ଆସୁନୁ ସେ ଥାଉ ସେ ଥାଉ ପଳେଆ ସେ ବାଘ ଥାଉ ଆଉ ମୁଁ କ'ଣ କରିବି ସେ ଆସୁନି ଆଉ ସେଇଟା ରଖା ହେଇଛି ବାଘ ଗଡ଼ିବା ପାଇଁ ପଳେଆ ହ୍ୟାଲୋ ଅନେଲ ମତେ ଅନେଲ ଏଇଟା କ'ଣଟା ଏଇଟା ପୋଖରୀଟା ଚାଲ କୋଉଟା ପାଣି ସେଇଟା ପାଣି ଏଇଟା ପୋଖରୀ ନା ପାଣି କୋଉଟା ପାଣି ଭଳିଆ ଦେଖା ହଁ କୋଉଟା ପାଣି ଦେଖା ପଳେଆ କୋଉଠି କି ସେଇଟା ନଈ ନା ପୋଖରୀ ନଈଟେ ତୁ ଭଲସେ ଦେଖିଲୁ ଏଇଟା ନଈ ନା ପୋଖରୀ ହଁ ଯିବା କି ତୋର ଇଚ୍ଛା ହଉଛି କି ନଈକି ଯିବାକୁ ଇଚ୍ଛା ହଉଛି କି ଗାଧୋଇବା ପାଇଁ ନାଇଁ ଥଣ୍ଡା ଲାଗେ ପଳେଆ ହଁ ଥଣ୍ଡା ଲାଗିବ ମାମା କ'ଣ ଲାଗିବ କ'ଣ ହଁ ଥଣ୍ଡା ଲାଗିବ ଚାଲ